ପୁଅ କଲେଜରୁ ଫେରି ଆସିଲା ପରେ ମୋତେ କହିଲା, "ମମି, ମୁଁ ପଖାଳ ଖାଇବି।" ମୁଁ କହିଲି, "ଆଜି ପଖାଳ ଖାଇବୁ?" "ନା, ହଁ, ପଖାଳ ଖାଇବି।" ମୁଁ କହିଲି, "ତୁ ତାହେଲେ ଆ, ମୁଁ ପଖାଳ ବାଢ଼ି ଦେଉଛି।" ପଖାଳ ତ ବାଢ଼ିଦେବି କହିଲି, ପୁଅ ମନ ପସନ୍ଦ ତରକାରୀ ନହେଲେ ପୁଅ କ'ଣ ପଖାଳ ଖାଇବ ସାଙ୍ଗମାନେ? ତ ସେଥିପାଇଁ ମୁଁ ଏଇଠି ଆଳୁ ନେଇକି ବସିଗଲି କାଟିବା ପାଇଁ, ତାକୁ ଭାଜିଦେବି। ଏ ଆଳୁକୁ ଛୋଟ ଛୋଟ ଏଇପଟେ ମୁଁ କାଟିଦେଲି। ସାଙ୍ଗମାନେ, ପିଲାମାନେ ତ ଜିଦି କରିବେ, କ'ଣ କରିବା? ତାଙ୍କ ମନ ପସନ୍ଦ ତରକାରୀ ନହେଲେ ସେମାନେ ଖାଇବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇ ଆସିଲି। ତାକୁ ବି ଏଇଠି ଛୋଟ ଛୋଟ କରି କାଟିଦେବି, କାହିଁକିନା ବେସନରେ ଟିକେ ବରା ଭାଜିଦେବି। ଖାଲି ପୁଅ କହିଲା ବୋଲି କ'ଣ ଆଳୁ ଭଜା ଦେଇ ପଖାଳ ଦେବି ନା? ସେଥିପାଇଁ ବେସନରେ ଟିକେ ବରା ଭାଜିଦେବି ନା। ଆଉ ଏବେ ପିଆଜ ଛୋଟ ଛୋଟ କରି ମୁଁ କାଟି ନେଲି। ଏପଟେ ଏପଟେ ବେସନକୁ ନେଇ ନେଲି, ବେସନକୁ ବି ଗିନାରେ ମୁଁ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଧନିଆ ପତ୍ର କିଛି ଦେଇଦେଲି। ଏଇଠି ଲୁଣ, ଲଙ୍କା ସବୁ ଦେଇକି ତାକୁ ଏଇଠି ଭଲସେ ମୁଁ ଗୋଳାଇ ଦେଲି। ବେସନରେ ବରା ଭାଜିବି, ଟିକେ ଆଳୁ ଭାଜିଦେବି କହିଲେ। ତ ଏଇଠି ଆମର ଭଲ ଭାବରେ ଗୋଳା ହେଇଗଲା। ଏପଟେ କଢ଼େଇରେ ମୁଁ ବଡ଼ି ତିନିଟାକୁ ଦେଇ ଦେଇଥିଲି, ତାକୁ ଭାଜିଦେଲି। ବଡ଼ି ଭଜା ବି ଏପଟେ ହେଇଗଲାଣି। ତାପରେ ବେସନ ଗୋଳି ରଖିଥିଲା, ତାକୁ ବରା ପକାଇଦେଲି। ତାକୁ ବି ଏପଟେ ଭଲ କରି ଭାଜିଦେବି। ଏପଟେ ଦେଖନ୍ତୁ କେମିତି ବେସନ ବରା ଆମର ଦେଉଛି ମୁଁ। ଏପଟେ ବେସନ ବରା ହେଇଗଲେ ସେପଟେ ମୁଁ ଅଳ୍ପ ଶାଗ କାଟିକି ରଖିଛି, ତାକୁ ହେଲେ ଭାଜିଦେବି। କ'ଣ କରିବା ସାଙ୍ଗମାନେ, ପଖାଳ ଖାଇବାକୁ ହେଲେ ପଖାଳର ସବୁ ଜିନିଷ ବନେଇବାକୁ ପଡ଼େ। ପଖାଳକୁ କ'ଣ ଏଇ ତରକାରୀ ଭଲ ଲାଗେ? ଭଜା ଦଳା ହେଇଥିବ ନା। ଆଉ ଏଠି ଜିରା ଟିକେ ପକାଇ ଦେଇକିରି ମୁଁ ଆଳୁକୁ ପକାଇଦେଲି ଆଳୁ ଭାଜିବା ପାଇଁ। ଲଙ୍କା ଗୋଟେ ଦେଇଦେଲି, ଲୁଣ ଟିକେ ଦେଇକି ଆଳୁକୁ ବି ଭାଜିଦେବି ଭଲସେ। ଏବେ ଆଳୁ ଭାଜି ହେଇ ସାରିଲା ପରେ ଏପଟେ ଆମର ଆଳୁ ଭଜା ହେଇଗଲା। ମୁଁ ପିଆଜ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଉପରେ ପକାଇଦେଲି। ଆଳୁ ଭଜାଟା ଆମର ହେଇଗଲା। ଆପଣମାନଙ୍କୁ କହୁଥିଲି, ଶାଗ ବି ସେପଟେ କାଟି ରଖିଥିଲି। ଦେଖନ୍ତୁ, ଶାଗ ବି ଏପଟେ ମୁଁ ପକାଇଦେଲି କଢ଼େଇରେ। ଶାଗକୁ ବି ଟିକେ ଲୁଣ ଦେଇକି ତାକୁ ଢାଙ୍କୁଣୀ ଦେଇକି ଢାଙ୍କେଇ ଦେଲି। ସେ ସିଝିଗଲା ପରେ ଟିକେ ରସୁଣ ଲଙ୍କା ଦେଇ ତାକୁ ଛୁଙ୍କ ଦେଇଦେଲି। ତ ସାଙ୍ଗମାନେ, ଆପଣମାନେ କୋବି ଶାଗକୁ କେମିତି ଭାଜୁଛନ୍ତି, ସେମାନେ ବି ନିଶ୍ଚିତ କହିବେ। ଏଇ ଦେଖନ୍ତୁ, ଶାଗ ଭଜା ଆମର ଏଇଠି ରେଡ଼ି ହେଇଗଲା। ପଖାଳ ଖାଇବା ପାଇଁ ମୁଁ ଏଇଠି ବରା, ଶାଗ, ଆଳୁ ଭଜା ସବୁ କିଛି ପ୍ଲେଟ୍ରେ ଗୋଟିଏ ବାଢ଼ିଦେଲି। ଏଇଠି ବଡ଼ି ଚୁରା ଦେଇଦେଲି, ଏଇଠି ଶାଗ ବି ଦେଇଦେଲି, ଆଉ ପିଆଜ ଟିକେ ଦେଇଦେଲି। ତ ପଖାଳରେ ପିଆଜ ନହେଲେ କ'ଣ ମଜା ଆସିବ? ଏଇ ଦେଖନ୍ତୁ ସାଙ୍ଗମାନେ, ପଖାଳ ସହିତ ଭଜା କ'ଣ ମଜା ନା? ତ ଆପଣମାନେ ଖାଇକିରି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କୁହନ୍ତୁ। ରହୁଛି।